জয় জগন্নাথ নম। ওম নম শিবায় নম। প্রভু বজরংবালী নম। পুরী ধাম বাবা ନେତ୍ରାନନ୍ଦ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜ୍ଞା ଓଡ଼ିଶାବାସୀକି। ଶ୍ୱାସ ଯେତେ ଦିନର ଆପଣଙ୍କର ହେଇଥିବ ପୁରା 100% ଗ୍ୟାରେଣ୍ଟି ଭଲ ହେବ। ଶ୍ୱାସ, ଅର୍ଶ, ମଳକଣ୍ଟକ, ଭଗନ୍ଦର, ଆପଣଙ୍କର ନର୍ଭ ପ୍ରୋବ୍ଲେମ୍, ଯେକୌଣସି ପ୍ରୋବ୍ଲେମ୍, ସ୍ପଣ୍ଡିଲାଇଟ୍ ହେଉ, ଲିଗାମେଣ୍ଟ ହେଉ, ଆପଣଙ୍କର L4, L5, L3, L6 ହେଉ କି ବେକ ହେଉ କି ବ୍ରେନ୍ ଷ୍ଟ୍ରୋକ୍ ବି ହେଉ, ହାର୍ଟ ହେଉ, ଆପଣଙ୍କର ଯେକୌଣସି ବେମାର ଅଛି ଆଜ୍ଞା ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆପଣମାନେ ଆସିବେ ଚନ୍ଦନପୁର ବାଇପାସରେ ଆମର HP ପେଟ୍ରୋଲ ଟାଙ୍କି ପାଖରେ ଆଶ୍ରମ ହେଇଛି ଆଜ୍ଞା। 100% ଗ୍ୟାରେଣ୍ଟି ଆପଣ ସୁସ୍ଥ ହେବେ। ଡକ୍ଟର ବି ଯଦି ଫେରେଇ ଦେଇଥିବ କୌଣସି ବେମାରରେ, ଆପଣମାନେ ଆସିବେ, ଯୋଗାଯୋଗ କରିବେ, ଆପଣ ଠିକ୍ ହେଇଯିବେ। ଯେଡ଼େ ବଡ଼ ବେମାର ହେଇଥାଉ, ଯେକୌଣସି ବେମାର ହେଇଥାଉ, 100% ଗ୍ୟାରେଣ୍ଟି ଆଜ୍ଞା ଆପଣ ସୁସ୍ଥ ହେବେ। ନୀର ଆପଣଙ୍କର ଦେଖନ୍ତୁ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ନୀର ସବୁଆଡ଼େ ଅଛି ଆଜ୍ଞା। ଆପଣଙ୍କର ନୀର ପ୍ରୋବ୍ଲେମରେ ବ୍ଲକ୍ ଯେଉଁ ହେଇଯାଉଛି, ବ୍ଲକେଜ୍ ହେଇଯାଉଛି, ଧର ସିନାରେ ହେଉଛି, ଆପଣ ସେଇଟା ହାର୍ଟ ବୋଲି ଭାବୁଛନ୍ତି, କିନ୍ତୁ ସେମିତି କିଛି ନାହିଁ। ଆପଣ ବିନା ଅପରେସନରେ ସୁସ୍ଥ ହୋଇପାରିବେ। ବିନା ଅପରେସନରେ ବ୍ରେନ୍ ଷ୍ଟ୍ରୋକ୍ ବି ଆପଣଙ୍କର ସୁସ୍ଥ ହୋଇପାରିବେ। ଯେକୌଣସି ଡିଜିଜ୍ ଆଜ୍ଞା ନୀର ପ୍ରୋବ୍ଲେମ୍ ଅଛି, 100% ଗ୍ୟାରେଣ୍ଟି ଆଜ୍ଞା ଆପଣଙ୍କର ନୀର ପାଇଁକା ପୁରା 1 ନମ୍ବର। ଆପଣ ଦେଖିବେ 100% ଘରେ ବସିକି ଆପଣ ସୁସ୍ଥ ହେବେ। ଆସିବେ ଗୋଟିଏ ଥର, ସାଙ୍ଗେ ସାଙ୍ଗେ ଯିବେ ଆଜ୍ଞା। ଆମର ଏଠି କେଉଁ ରହିବା ସୁବିଧା ନାହିଁ ଆପଣଙ୍କ ପାଇଁକା। ଆପଣ ଆସିବେ, ସାଙ୍ଗେ ସାଙ୍ଗେ ଯିବେ, 100% ଗ୍ୟାରେଣ୍ଟି। ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ, ଓଡ଼ିଶାବାସୀକି ଆସିବେ, ଆପଣ ଭଲରେ ରହିବେ। ଜୟ ଜଗନ୍ନାଥ।